ପିଲାମାନେ ଆଜି ତୁମ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟରେ ଥିବା ପ୍ରଭାତ ଅବକାଶ ବିଷୟରେ ପଢ଼ିବା। ମା ଯଶୋଦା ଶ୍ରୀକୃଷ୍ଣଙ୍କୁ ସକାଳ ହୋଇଯିବାର କିପରି ଉଠେଇଛନ୍ତି ସେହି ବିଷୟରେ ଏହି କବିତାରେ ବର୍ଣ୍ଣନା କରାଯାଇଛି। ଆମେ ଆଗେ କବି ପରିଚୟ ଜାଣିବା। ଏଠାରେ କବି ବନମାଳୀ ଦାସ ଅଟନ୍ତି। ସେ ଅଷ୍ଟାଦଶ ଶତାବ୍ଦୀର ଭକ୍ତ କବି ଅଟନ୍ତି। ସେ ପୁରୀରେ ବାସ କରୁଥିଲେ। ଜଗନ୍ନାଥଙ୍କର ସେବକ ଅଟନ୍ତି। ସେ ବହୁତ ଜଣାଣ ଭଜନ ଶ୍ରୀକୃଷ୍ଣଙ୍କର ବିଷୟରେ ରଚନା କରିଯାଇଛନ୍ତି। ତାଙ୍କର ଯେଉଁ କବିତା ସରଳ ଓ ସଙ୍ଗୀତମୟ, ତେଣୁ ଏହି ସମସ୍ତ କବିତାକୁ ନେଇ ବନମାଳୀ ପଦାବଳୀ ନାମରେ ନାମିତ କରାଯାଇଛି। ତେଣୁ ପିଲାମାନେ ବହି ଖୋଲ, ଆମେ ପ୍ରଭାତ ଅବକାଶ ବିଷୟର ପଦ୍ୟ ପଢ଼ିବା। ପ୍ରଭାତ ଅବକାଶ, କବି ବନମାଳୀ ଦାସ। ଉଠ ନିଶି ପାଇଲା ଏଥର ହେ ବଂଶୀଧର, ଉଠ ନିଶି ପାଇଲା ଏଥର, ମନ୍ଦିରେ ଡାକିଲେ ଶୁକ, ବୃକ୍ଷରେ ରାବିଲେ କାକ, କୁହୁ କୁହୁ ରଟେ ପିକ, କୁକୁଟ ଡାକିଲେ ପରଖର ହେ ବଂଶୀଧର, ଉଠ ନିଶି ପାଇଲା ଏଥର, ଡାକେ ଯଶୋବନ୍ତୀ ଭାଳି, ଉଠ ମୋର ବନମାଳୀ, ଶ୍ରୀମୁଖ ଦେବୀ ପଖାଳି, ଝରିରେ ରଖିଛି ବାସ ନିରହେ ବଂଶୀଧର, ଝରିରେ ରଖିଛି ବାସ ନିର। ପିଲାମାନେ ଦେଖ, ଆର ଅର୍ଥ ଆମେ କରିବା। ଉଠ ନିଶି, ଉଠ ମାନେ ଉଠିବା, ନିଶି ଉଠ, ଉଠ ମାନେ ଉଠିବା, ନିଶି ମାନେ ରାତି, ପାଇଲା ପାଇବା, ଏଥର ମାନେ ବର୍ତ୍ତମାନ ସମୟରେ, ହେ ବଂଶୀଧର, ମା ଯଶୋଦା ବଂଶୀଧର, ବଂଶୀ ଯେ ଧରେ ତାକୁ ବଂଶୀଧର କହିବା। ତେଣୁ ବଂଶୀଧର କିଏ? ନା ଶ୍ରୀକୃଷ୍ଣ। ତେଣୁ ଶ୍ରୀକୃଷ୍ଣଙ୍କୁ ବଂଶୀଧର ବୋଲି କୁହାଯାଏ। ତେଣୁ ଶ୍ରୀକୃଷ୍ଣ ରାତି ପାଇଗଲାଣି, ଏଥର ଉଠିବା ପାଇଁ ତାକୁ କହୁଛନ୍ତି। ପିଲାମାନେ ଶୁଣ, ଆମକୁ ଯେତେବେଳେ ଆମ ରାତି ପାଇଯାଏ ସେତେବେଳେ ଶୁଆ, କୋଇଲି, କୁଆ ଆମକୁ ଡାକନ୍ତି। ସେଇଭଳି ଏଠି ମନ୍ଦିରେ ଡାକିଲେ ଶୁକ, ମନ୍ଦିରରେ କ'ଣ ଡାକୁଛନ୍ତି? ନା ଶୁଆ ଡାକୁଛି। ବୃକ୍ଷରେ କିଏ ଡାକୁଛି? ନା କାକ ହେଲା କୁଆ। ରାବିଲା ମାନେ ରାବିବା, ବୃକ୍ଷରେ ଗଛରେ, ଗଛରେ କୁଆ ଡାକୁଛି। କୁହୁ କୁହୁ ରଟେ ପିକ, କୁହୁ କୁହୁ, ପିକ ହେଲା କୋଇଲି, ରଟେ ମାନେ ଡାକିବା, କୁହୁ କୁହୁ ଡାକିବା, କୁହୁ କୁହୁ କୋଇଲି କୁହୁ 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 ଡାକେ। ତେଣୁ ତୁମମାନେ ଜାଣିଛ କୋଇଲି କୁହୁ କୁହୁ ଡାକେ। ତେଣୁ କୋଇଲି କୁହୁ କୁହୁ ଡାକେ। ତେଣୁ ମା ଯଶୋଦା ଶ୍ରୀକୃଷ୍ଣଙ୍କୁ କହିଲେ, ବାବୁରେ ମନ୍ଦିରରେ ଶୁଆ ଡାକିଲାଣି, ବୃକ୍ଷରେ କୁଆ ରାବିଲାଣି, ଆଉ କୋଇଲି କୁହୁ କୁହୁ ରଟିଲାଣି ବା ରାବିଲାଣି। ଆଉ କିଏ? ନା କୁକୁଡ଼ା, କୁକୁଟ ଡାକିଲେ ପରଖର, କୁକୁଟ ହେଲା କୁକୁଡ଼ା। କୁକୁଡ଼ା ପରଖରର ଗଦ୍ୟରେ କ'ଣ ହେବ? ପ୍ରଖର। ତା ପ୍ରଖର ବା ଜୋରେ, ଜୋରେ ଡାକିଲାଣି, ହେ ବଂଶୀଧର, ହେ ଶ୍ରୀକୃଷ୍ଣ ତୁମେ ଉଠ। କୁଆ, କୋଇଲି ଆଉ ଶୁକ
ଶୁଆ ଡାକିଲେଣି, ଏବେ ତୁମେ ଉଠ। ଡାକେ ଯଶୋବନ୍ତୀ ଭାଳି, ଉଠ ମୋର ବନମାଳି। ଡାକେ ମାନେ ଡାକିଲା, ଯଶୋବନ୍ତୀ ଭାଳି ମା ଯଶୋଦା ଡାକୁଛନ୍ତି। ଶ୍ରୀକୃଷ୍ଣ ଉଠୁନାହାନ୍ତି। ମା ଭାଳି ହୋଇ ଡାକୁଛନ୍ତି, ଏ ଶ୍ରୀକୃଷ୍ଣ ତୁମେ ଉଠ, ତୁମ ପାଇଁ ଶ୍ରୀମୁଖ ଦେବୀ ପଖାଳି, ତୁମ ପାଇଁ ଝରିରେ ରଖିଛି ବାସ ନୀର। ବାସ ନୀର ହେଲା, ବାସ ହେଲା ବାସନା, ନୀର ହେଲା ଜଳ, ଝରି ହେଲା ମାଠିଆ। ମାଠିଆରେ ବାସନା ନୀର ରଖିଛି, ମୁଁ ତୁମ ମୁଖକୁ ପଖାଳି ଦେବି। ତେଣୁ ତୁମେ ଶୀଘ୍ର ଉଠ। ତେଣୁ ପିଲାମାନେ, ତୁମମାନେ ସବୁ କଥା ବୁଝିଲ। ଯେଉଁଠି ନ ବୁଝିପାରିବ ସେଗୁଡ଼ିକ ମୋତେ ପଚାରିବ, ଆର ଶ୍ରେଣୀରେ ଆର କ୍ଲାସ୍ରେ ପଚାରିବ। ତେଣୁ ଆଜି ପାଇଁ ଏତିକି।